ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବୋଧେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଦେଖନ୍ତୁ, ସକାଳୁ ରୁଟି ତରକାରୀ କରିକି ଆମେ ଆମେ ପ୍ରଭୁ ମୁଁ କି 2 ଜଣ ଖାଉଛେ। ଛୁଆମାନେ ଖାଇସାରିଲେଣି। ଆମେ 2 ଜଣ ଛାତ୍ର ଖାଉଛେ। ଖାଇକି ବାହାରିବା ଟିକେ ହେଉଛି ଯିମି ବାଡ଼ି କତିକି। ବାଡ଼ି କତିକି ତାଙ୍କ ଛାତ୍ର ଟିକେ ଯିମି। ଯାଇକି ଆମେ ସେଠି ହେଉଛୁ ମାଛ ଦୁଇଟା ଦେଖିବା, ଜାଲ ପକାଇବା, ପଡ଼ୁଛୁ କି ନାହିଁ। ତାପରେ ପରିବା ପତ୍ର ତୁଳି ତୁଳାକି ଘରକୁ ପଳେଇ ଆସିବା। ତରକାରୀ ଖାଇକି ପ୍ରଭୁ ଦେଖନ୍ତୁ କହୁଛି, ଭଲ ଟେଷ୍ଟ ହେଇଛି। ଚାଲନ୍ତୁ, ଆମେ ବାଡ଼ି ଧରିଗଲେ। ଦେଖନ୍ତୁ, ଏଇଠି ଗଡ଼ିଆ ପାଖରେ ପହଞ୍ଚିଗଲେ। ଗଡ଼ିଆ ପାଖରେ ଜାଲ ପକେଇବେ। ଦେଖିବା, ପକାଉଛନ୍ତି। ଦେଖି ମାଛ ତ ପଡ଼ୁନାହାନ୍ତି। ହେସ୍, ମାଛ ପଡ଼ିଲେନି। ପଳେଇ ଆସିଲେ ଆମେ। ମାଛ ପଡ଼ୁନାହାନ୍ତି। ଖାଲି ଗଡ଼ିଆ ପଟେ ଟିକେ ବୁଲି ବୁଲାକି ଦୁଇ ଚାରିଟା ମାଛ ଘିନିକି ପଳେଇ ଆସିଲେ। ଏଠି ଦେଖନ୍ତୁ, ଆମ ଗଡ଼ିଆ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ପରିବେଶ। ସାଙ୍ଗମାନେ, ଏ ଜାଗାକୁ ଯିଏ ଆସିବ ନା, ପୁରା ଶାନ୍ତି ପରିବେଶ, ଏତେ ଶାନ୍ତି ଲାଗିବ, ଏତେ ସୁନ୍ଦର ପରିବେଶ। ସାଙ୍ଗମାନେ, ମୁଁ ତ ଏଠିକି ଆସିଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ମାନେ କିଛି ଯେରକ ଚିନ୍ତା କିଛି ନାହିଁ, ପୁରା ବହୁତ ଆରାମ। ଚାଲନ୍ତୁ ଯିବା କାକୁଡ଼ି ବାଡ଼ିକି। କାକୁଡ଼ିକି ବାଡ଼ିକି ଗଲେ କାକୁଡ଼ି ବାଡ଼ିର କାକୁଡ଼ି ହେଇଥିଲା। ମୁଁ କହିନି, ମୁଁ ବି ଟିକେ ତୋଳିମି। କାକୁଡ଼ି ଦୁଇଟା ତୋଳିନି। ମୁଁ ତୋଳିଲା ସାରିଲା ପରେ ସିଏ ମୋତେ ମନା କଲେ, ତୋଳିନି, ମୁଁ ତୋଳି ଦେଉଛି, ତୁ ତୋଳିନି। ସିଏ ତୋଳିଲେ। ଲାଷ୍ଟର କାଦୁଅ ହେଇଥିଲା। ମୋତେ ମନା କଲେ, ଯାଆନି, ମୁଁ ତୋଳୁଛୁ। ଦେଖନ୍ତୁ, ସିଏ ଆମ ବାଡ଼ିର କାକୁଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି କାକୁଡ଼ି। ତାପରେ ଭେଣ୍ଡି ବାଡ଼ିକି ଗଲେ। ଭେଣ୍ଡି ବାଡ଼ିର ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଭେଣ୍ଡି ବାଡ଼ିଟା। ପ୍ରଭୁ ଏଠି ଭେଣ୍ଡି ତୋଳୁଛନ୍ତି। ବର୍ଷା ପକେଇଲା ବୋଲି ମୋତେ କହିଲେ, ତୁ ପଳେଇ ଯା ଆଉ ମୁଁ ନିଜେ ଭେଣ୍ଡି ତୋଳିଦେବି। ଏତିକି ଭେଣ୍ଡି ମାନେ ପରିବା ପୁରାପୁରି ସରିଗଲା। ତାପରେ ଆମେ ପଳେଇଲେ। ବାଟର ଗଲାବେଳେ ସାଙ୍ଗମାନେ ଦେଖନ୍ତୁ, ଚାଷୀ ମାନେ ଲୋକମାନେ କେତେ ସୁନ୍ଦର ଧାନ ଗଛ ଉପୁଡ଼ୁଛନ୍ତି, ଲଗାଉଛନ୍ତି। କେତେ ସୁନ୍ଦର ପରିବେଶ। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଧାନ ଗଛ ଲଗେଇଛନ୍ତି। ବଢ଼ିଆ ଲାଗିଲା। ଘର ଧରିଗଲା ଆସିକି ଯାହା ମାଛ ଆଣିଥିଲି ସାଙ୍ଗମାନେ, ମାଛ ଭାଜିଦେନି। ଭାଜି ଦେଇକି ଦେଖନ୍ତୁ, ଏଠି ଆମେ ବସିଗଲେ ଆମର ଖାଇତେ। ଛୁଆମାନେ ନଥିଲେ। ଛୁଆମାନଙ୍କୁ ଯାଇକି ସ୍କୁଲରୁ ତା ବାପା ଆଣିଲେ। ଆଣି ସାରିଲା ପରେ ମୁଁ ମାଛ ତରକାରୀ ରାନ୍ଧିଛି। ଦେଖନ୍ତୁ, ମାଛ ଭଜା କରିଛି, ମାଛ ଝୋଳ କରିଛି। ଆଉ କିଛି ଛାନିଆ କରିନି। ବହୁତ ଲେଟ୍ ହେଇଗଲା ଆସିକି ବାଡ଼ି ପାଖରୁ। ମୋତେ ବହୁତ ଜୋରସେ ଭୋକ ଲାଗିଲାନି। ଛାନିଆ ମାନେ ମାଛ ଦୁଇଟା ପଡ଼ିଥିଲା ତ ନେଇ ଆସିନି। ନେଇ ଆସିକି ଝୋଳ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଛଅ ସାତଟା ଚିଙ୍ଗୁଡ଼ି ମାଛ ଆଉ ଆମର ଏଇ ରେବ ମାଛ ପଡ଼ିଥିଲା ତ ଘିନି ଆସିଲେ। ଦେଖି ଆମେ ସମସ୍ତେ ଖାଇତେ ବସିଗଲେ। ଦେଖନ୍ତୁ, ଖାଇଦେଲେ। ଆସନ୍ତୁ ସାଙ୍ଗମାନେ, ଆପଣ ସାଥିରେ ମିଶିକି ଖାଇବା। ଆପଣମାନେ ତ ଜମାରୁ ଆସୁନାହାନ୍ତି। ଏମାନେ ଖାଇକି ବାପ ଝିଅ କହୁଛନ୍ତି, ବଢ଼ିଆ ଟେଷ୍ଟ ହେଇଛି ତରକାରୀଟା, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ତ ଜମା ଆସୁନାହାନ୍ତି ସାଙ୍ଗମାନେ। ମୁଁ କେତେ ଡାକିଲିନି, କ'ଣ ନ ଆସନ୍ତି? ମୋର ଏକଲା ଖାଇଦେଉଛୁ। ଆଉ ଆସିନେ ସାଙ୍ଗମାନେ, ରହିଲି ଭିଡ଼ିଓ।